दुर्गा ଏବଂ ମୋର ସ୍ନେହର ଭାଇ ଓ ଭଉଣୀମାନେ ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଜନ୍ମ ଓ ମୃତ୍ୟୁ ମଣିଷ ପାଇଁ ସତ୍ୟ, କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଆଶୀର୍ବାଦ ନେଇ ଜନ୍ମ ହୋଇଥାଏ ସେ ଦେଶ ଓ ଦେଶର ପ୍ରମୁଖ ଉଜ୍ଜ୍ୱଳ ଆଣିଥାଏ। ତାର ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ଗୋଟିଏ ଗୋଟିଏ ସ୍ମରଣୀୟ ଦିବସ। ଏହିପରି ଏକ ବ୍ୟକ୍ତି ଥିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ଜନ୍ମଦିବସକୁ ଆମେ ଖୁସି ଦିବସ ରୂପେ ପାଳନ କରୁଛେ। ପଣ୍ଡିତ ଜବାହରଲାଲ ନେହେରୁ 1911 ମସିହା ସେପ୍ଟେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସର୍ବପାଣି ଦେବୀ। 1909 ମସିହାରେ ସେ ବିଏ ପାସ୍ କରି ଇଂଲଣ୍ଡରେ ବାରିଷ୍ଟର କରୁଥିଲେ। ଆଉ